ଇଏ ହେଉଛନ୍ତି ପ୍ରଳୟଙ୍କାରୀ ତିତିଲି ବାତ୍ୟାରେ ସର୍ବାଧିକ କ୍ଷତିଗ୍ରସ୍ତ ଗଜପତି ଜିଲ୍ଲାର ଜାଲଗାଁର ମାର୍କଣ୍ଡ କାର୍ଜି ଓ ମାଳତୀ କାର୍ଜି। ତିତିଲିର ଦୁଇ ବର୍ଷ ପରେ ବି ସହାୟତା ପାଇ ନାହାନ୍ତି ମାଳତୀ ଓ ମାର୍କଣ୍ଡ। ଗାଁର 40ରୁ ଅଧିକ ପରିବାରଙ୍କ ପାଖରେ ଏବେ ସୁଦ୍ଧା ପହଞ୍ଚିନି ତିତିଲି ସହାୟତା। ଏବେ ବି କେତେ ଲୋକଙ୍କ ଜୀବନ କଟୁଛି ପଲିଥିନ ତ। ରାୟଗଡ଼ା ବ୍ଲକର ତଳଜାଲ ଏବଂ ସୋନସଡ଼ା ଗାଁରେ ବି ସମାନ ସ୍ଥିତି। ଲୋକମାନେ ଏବେ ବି ଚାହିଁ ବସିଛନ୍ତି ସରକାରୀ ସହାୟତାକୁ, କିନ୍ତୁ ପ୍ରତିଶ୍ରୁତି ରହିଯାଇଛି ଅଧାରେ। ପୁରୀ ଜିଲ୍ଲାର ସତ୍ୟବାଦୀ ଓ ବ୍ରହ୍ମଗିରିରେ ବି ଫନି କ୍ଷତିଗ୍ରସ୍ତଙ୍କୁ ମିଳିନି ସହାୟତା ରାଶି। ଯାଜପୁରର ବନ୍ୟା କ୍ଷତିଗ୍ରସ୍ତଙ୍କ ସମାନ ଦଶା। ବରୀ ବ୍ଲକ ସ୍ୱାଇଁଖଣ୍ଡ ପଞ୍ଚାୟତର ଜପଡ଼ା ଗ୍ରାମର ସଂଯୁକ୍ତା ଦାସଙ୍କ ଘର ଚଳିତ ବନ୍ୟାରେ ସମ୍ପୂର୍ଣ୍ଣ ଭାଙ୍ଗିଯାଇଥିଲା। ସେବେଠୁ ସଂଯୁକ୍ତା ଦୁଇ ଝିଅ, ଗୋଟିଏ ପୁଅ ଓ ସ୍ୱାମୀଙ୍କ ସହ ଏବେ ପରଦୁଆରେ ଆଶ୍ରୟ ନେଉଛନ୍ତି। ସରକାର ସହାୟ କିଛି ଦେଲେ ନାହିଁ ସାର୍, ସେମିତି ଏକାଟା ଭାଙ୍ଗିଯିବାରୁ ନିଜେ ନିଜେ ତିଆରି କରିଦେଇଛି ଛଣ ଘରଟା। ଟଙ୍କା ପଇସା କିଛି ନାହିଁ ସାର୍ ସରକାର ତରଫ, ନିଜ ଟଙ୍କାରେ କରିଛି। ଭୁଷୁଡ଼ି ଗଲା ସବୁ, ଆରି ଏମିତି ଶଣା ନାହିଁ, ଖାନ୍ତା ନାହିଁ, ସବୁ ଭୁଷୁଡ଼ି ଗଲା ଯେ ପରେ ଏମିତି ଆରି ଘର ତିଆରି କରିକି ରହିଲୁ ନିଜ ଟଙ୍କାରେ। ଆମର ଫୋନିଠୁ ଆମେ କିଛି ପାଇବୁ ନାହୁଁ, କିନ୍ତୁ ଆମେ ସବୁଠିକି ଯାଉଛୁ, ଆମକୁ ସମସ୍ତେ ମନା କରୁଛନ୍ତି, କିନ୍ତୁ ସମସ୍ତେ କହୁଛନ୍ତି ଯେ ସରକାର ସହଯୋଗ କରୁଛି, ଆମକୁ କିଛି ସହଯୋଗ କରୁନଥିଲି। ବନ୍ୟା ହେଲା, ଭାଙ୍ଗିଗଲା, ଭାଙ୍ଗିଗଲା ପରେ ମୁଁ ଏବେ ଆଉ କିଛି ସହାୟତା ପାଇନି କାର୍ଡ଼ ଗ୍ରାଉଣ୍ଡରୁ। ଏବେ ଆସନ୍ତୁ ରାଜଧାନୀକୁ। ରାଜ୍ୟରେ ବିପର୍ଯ୍ୟୟ ପରିଚାଳନା ବାସ୍ତବତାର ଦସ୍ତାବିଜ ଲାଗିଛି ଅର୍ଗସ ହାତରେ। ସରକାରୀ ବାବୁ ମିଳିମିଶି ଚଳୁ କରିଦେଇଛନ୍ତି ପ୍ରାୟ 4,000 କୋଟି ଟଙ୍କାର ବିପର୍ଯ୍ୟୟ ପରିଚାଳନା ପାଣ୍ଠି। ଜିଲ୍ଲାପାଳ ଓ ବିଭାଗୀୟ ମୁଖ୍ୟଙ୍କ ଆନ୍ତରିକତା ଅଭାବ ଯୋଗୁଁ ବିପର୍ଯ୍ୟୟ ପାଣ୍ଠିର ମିଳୁନାହିଁ ବିନିଯୋଗ ପ୍ରମାଣପତ୍ର। 10 ବର୍ଷ ହେବ ବିଭିନ୍ନ ଜିଲ୍ଲା ଓ 20 ବିଭାଗ ଉପରେ ଗଡ଼ୁଛି ରାଜ୍ୟ ସରକାରଙ୍କ 3,918 କୋଟି ଟଙ୍କାର ହିସାବ, ଯେଉଁଥିପାଇଁ ସରକାରଙ୍କୁ ଅନ୍ୟ ବିପତ୍ତି ସମୟରେ ହାତ ପାତିବାକୁ ପଡ଼ୁଛି। ତଥ୍ୟ କହୁଛି 30 ଜିଲ୍ଲା ଉପରେ ଏବେ 965 କୋଟି ଟଙ୍କାରୁ ଅଧିକ ଟଙ୍କାର ବିପର୍ଯ୍ୟୟ ପାଣ୍ଠିର ହିସାବ ଗଡ଼ୁଛି, ଯେଉଁଥିରେ ସର୍ବାଧିକ ପୁରୀ ଜିଲ୍ଲାର ରହିଛି 870 କୋଟି ଟଙ୍କା। ତା ତଳକୁ ରହିଛି ଖୋର୍ଦ୍ଧା ଜିଲ୍ଲାର 172 କୋଟି, କଟକ ଜିଲ୍ଲା ଉପରେ 160 କୋଟି, ଗଞ୍ଜାମ ଜିଲ୍ଲା ଉପରେ 106 କୋଟି ଟଙ୍କା। ସେହିପରି ରାଜ୍ୟ ସରକାରଙ୍କ ପ୍ରମୁଖ 20 ବିଭାଗ ମଧ୍ୟ ଦେଉନାହାନ୍ତି 953 କୋଟି ଟଙ୍କାର ବିପର୍ଯ୍ୟୟ ପାଣ୍ଠିର ବିନିଯୋଗ ପ୍ରମାଣପତ୍ର, ଯେଉଁଥିରେ ପଞ୍ଚାୟତିରାଜ ବିଭାଗ ଉପରେ ସର୍ବାଧିକ 750 କୋଟି ଟଙ୍କା ବକେୟା ଥିବାବେଳେ ଶକ୍ତି ବିଭାଗ ଉପରେ 469 କୋଟି ଟଙ୍କା, ସ୍ୱାସ୍ଥ୍ୟ ବିଭାଗ ଉପରେ 225 କୋଟି ଟଙ୍କା, ଗ୍ରାମ୍ୟ ଉନ୍ନୟନ ବିଭାଗ ଉପରେ 175 କୋଟି ଟଙ୍କା ବକେୟା ରହିଛି, ଯାହାର ହିସାବ ସରକାରଙ୍କ ପାଖରେ ମିଳିନାହିଁ, ଯାହାକୁ ନେଇ ସରକାରଙ୍କୁ ଟାର୍ଗେଟ୍ କରିଛନ୍ତି ବିରୋଧୀ। କେନ୍ଦ୍ର ତ ପର୍ଯ୍ୟାପ୍ତ ପଇସା ଦେଉଛି ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିବା ପାଇଁ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେହେତୁ UCA ସରକାର ଦେଇପାରୁନାହାନ୍ତି, ଜିଲ୍ଲାପାଳମାନେ UC ଦେଇପାରୁନାହାନ୍ତି, ପ୍ରାକୃତିକ ବିପର୍ଯ୍ୟୟର ପାଣ୍ଠି ଯେଉଁଟା କେନ୍ଦ୍ର ସରକାର ଦେଉଛି ସେ ପାଣ୍ଠିକୁ ସଦ୍ବିନିଯୋଗ କରୁନାହାନ୍ତି ଏବଂ ମନମର୍ଜି ମୁତାବକ ସେ ପଇସା ଖର୍ଚ୍ଚ କରୁଛନ୍ତି। ଏଥିରୁ ପ୍ରମାଣିତ ମିଳୁଛି, ଯେଉଁଥିରେ କି ମୁଖ୍ୟ ଶାସନ ସଚିବ ମଧ୍ୟ ବିରକ୍ତି ପ୍ରକାଶ କରିଛନ୍ତି। ଯେଉଁ କୋଟି କୋଟି ଟଙ୍କା ଆସିଛି ତା ଠିକ୍ ବ୍ୟୟ ହେଉନି, ବ୍ୟୟ ହୋଇପାରୁନାହିଁ, ୟୁଟିଲାଇଜେସନ ସାର୍ଟିଫିକେଟ୍ ଦିଆହେଇପାରୁନାହିଁ, ତେଣୁ ସରକାର କିପରି ଭାବରେ ଚାଲିଛି, ଜନସାଧାରଣଙ୍କ ଅର୍ଥକୁ କିପରି ଭାବେ ତୋଷରପାତ ଦୁର୍ନୀତି ଚାଲିଛି ଏଜି କହୁଛନ୍ତି, ସମସ୍ତେ ଗାଁ ଗଣ୍ଡାରେ ମଧ୍ୟ ଜାଣୁଛନ୍ତି। କେଉଁଠି କିଏ ଦୁର୍ନୀତି ଗଲା, କେଉଁଠି କେହି ଦୁର୍ନୀତି କରିନାହାନ୍ତି, ହିସାବ ଯେଉଁଭଳି ଭାବରେ ଦିଆହେବା କଥା ଠିକ୍ ଭାବରେ ହିସାବ ଦିଆ। ବିଭିନ୍ନ ଜିଲ୍ଲାରେ ଲେଟ୍ ହେଇଛି, ଜିଲ୍ଲାପାଳମାନେ ଦେଇନାହାନ୍ତି ରିପୋର୍ଟ, ଠିକ୍ ସମୟରେ ଦେଇଦେବେ, ଦେଇଦେଲା ପରେ ଦିଆହେବ ଆଉ। କେନ୍ଦ୍ରୀୟ ବିପର୍ଯ୍ୟୟ ପାଣ୍ଠିର ହିସାବକୁ ନେଇ ରାଜ୍ୟ ସରକାର ବଜେଟ୍ରେ ପାଣ୍ଠି ବରାଦ କରିଥାନ୍ତି। କେନ୍ଦ୍ର ସରକାର 90% ଦେଉଥିବା ବେଳେ ରାଜ୍ୟ ସରକାର ତାଙ୍କର ଅଂଶଧନ ବାବଦକୁ 10% ଦେଇଥାନ୍ତି। ତେବେ ଏଠାରେ ବଡ଼ ପ୍ରଶ୍ନ, ହଜାର ହଜାର କୋଟିର ହିସାବ ନ ମିଳିବା ପଛରେ ଅବହେଳା ନା ଦୁର୍ନୀତି? କାହିଁକି ଶହ ଶହ କୋଟିର ହିସାବ ଫାଙ୍କୁଛନ୍ତି ବିଭାଗ? ବିଭିନ୍ନ ବିପତ୍ତି ବେଳେ ସହଯୋଗ ପାଣ୍ଠିର ସଠିକ୍ ବିନିଯୋଗ ହୋଇଛି କି ନାହିଁ? ଗଜପତିରୁ ଜିତେନ୍ଦ୍ର ବାରିଙ୍କ ସହ, ପୁରୀରୁ ଆଲୋକ ଆଶୁତୋଷ ଏବଂ ଯାଜପୁରରୁ ପରମେଶ୍ୱର ବେରୁଆଙ୍କ ସହ, ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।